ଆପଣଙ୍କୁ ରାଗିଙ୍ଗ ହେଇଛି ବୋଲି ସିଧାସଳଖ ଆପଣ ଅଭିଯୋଗ ଆଣୁଛନ୍ତି, ଯେ ଏକଥା କେମିତି ଆପଣ ପ୍ରମାଣ କରିବେ ଯେ ରାଗିଙ୍ଗ ହେଇଛି? ଆଉ କିଏ କିଏ ଦେଖିଛନ୍ତି ଜାଣିଛନ୍ତି? ମୋ ସାଙ୍ଗମାନେ ଦେଖିଛନ୍ତି, ମୋ ଯେତିକି ସ୍କୁଲ ସାଙ୍ଗମାନେ ଯିଏ ଅଛନ୍ତି ସେମାନେ ସବୁ ଦେଖିଛନ୍ତି। କିନ୍ତୁ ତମ ସାଙ୍ଗମାନେ ତମକୁ ଡାକିଲେ ମନା କଲେ? ଆମେ ଆମେ କ'ଣ ନା, ଆମେ ତ ମିଶୁନା ହଷ୍ଟେଲ ଛୁଆଙ୍କ ସହିତ, କି ଆମେ ଚିହ୍ନିନୁ କି ସେ କିଏ, ସେମାନେ ମିଶି ଆସିଛନ୍ତି। ତ ସେମାନେ କିଛି ବି ହେଲେ ଯଦି ସେମାନେ ରାଗିଙ୍ଗ କରୁଛନ୍ତି, ଆମେ ଯଦି ତାଙ୍କୁ କହିବୁ ବି ରାଗିଙ୍ଗ ମାନେ ବାଡ଼ାବାଡ଼ି ଆସି କରିବେ ଇଏ କରିବେ, ଆମେ ଯଦି ତାଙ୍କୁ କହିବୁ ସେମାନେ ସିନିୟର ପିଲାଙ୍କୁ ଡାକି ଦେଉଛନ୍ତି। ସେ ସିନିୟର ପିଲା କହୁଛନ୍ତି ସିଏ ତ କଲା, ତୁ କି ଏବେ ତାକୁ ବାଡ଼େଇବା ପାଇଁ ଇଏ କରିବା ପାଇଁ? ତୁମର କହିବା କଥା ଯେ ତୁମ ପଛରେ ଯେଉଁମାନେ ତୁମକୁ ରାଗିଙ୍ଗ କଲେ ସେମାନେ ସିନିୟର ସାଙ୍ଗମାନଙ୍କ ସହିତ ମିଶୁଛନ୍ତି, ଝଗଡ଼ା କଲେ ତାଙ୍କୁ ଡାକୁଛନ୍ତି। ଆଜ୍ଞା, ରୁଚିକା ମହାନ୍ତିଙ୍କ ମୃତ୍ୟୁ ରାଗିଙ୍ଗ ପାଇଁ ହିଁ ହେଇଥିବା ସ୍ପଷ୍ଟ ହୋଇସାରିବା ପରେ ପୋଲିସ ତଦନ୍ତରେ ଅଟକିଛି ଏବଂ ପିଲାଙ୍କୁ ପଚରାଉଚରା କରିବା କ୍ଷେତ୍ରରେ ହିଁ ଅଟକିଛି। କିନ୍ତୁ ୟା ଭିତରେ ପୁଣି ଥରେ ରୁଦ୍ର ନାରାୟଣ ପାତ୍ର ନାମକ ଜଣେ ବାଣିଜ୍ୟ ଦ୍ୱିତୀୟ ବର୍ଷର ଛାତ୍ର ରାଗିଙ୍ଗ ଅଭିଯୋଗ ଆଣିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ସେ ବରଗଡ଼ ଥାନାରେ ଗତକାଲିଠୁ ଅଭିଯୋଗ କରିବା ପରେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ତାଙ୍କର କୌଣସି କଥା ଶୁଣୁନଥିବା ମଧ୍ୟ ଅଭିଯୋଗ କରିଛନ୍ତି। ରୁଦ୍ରନାରାୟଣ ପାତ୍ର ସିଧାସଳଖ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ ଧାରଣା ବର୍ତ୍ତମାନ ସମୟ ଜାରି ରହିଛି ସେଠି ଉପସ୍ଥିତ ଅଛନ୍ତି। ଏବଂ ବିଶେଷ ଭାବରେ ତାଙ୍କର ଅଭିଯୋଗ ହେଉଛି ଯେ ଯେଉଁମାନେ ସିନିୟର ଛାତ୍ର ରହିଛନ୍ତି ସେମାନେ ତାଙ୍କୁ ଡାକିଲେ, ଗାଡ଼ି ଚାବି ଛଡ଼େଇ ନେଲେ, ଜୋର ଜବରଦସ୍ତ ତାଙ୍କ ଗାଡ଼ି ଚଢ଼ିଲେ, ପରବର୍ତ୍ତୀ ସମୟରେ କାଲିଠୁ ଗାଡ଼ି ପ୍ରତ୍ୟେକ ଦିନ ଆଣିକି ଆମକୁ ଦେବା ପାଇଁ କହିଛନ୍ତି ଏବଂ ପ୍ରତ୍ୟେକ ଦିନ ସେ ତାଙ୍କ ଗାଡ଼ିରେ ବୁଲିବା ପାଇଁ କହିଛନ୍ତି। ଆଉ ଏ କଥାରେ ଯେତେବେଳେ ସେ ପ୍ରତିବାଦ କଲେ ତାଙ୍କୁ କାନ ଧରି ଉଠ ବସ୍ କରିବା ସହିତ ତାଙ୍କୁ ମାଡ଼ ମାରିଥିବା କଥା ମଧ୍ୟ ବର୍ତ୍ତମାନ ସମୟରେ ଅଭିଯୋଗ ହେଇଛି। ତେବେ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ପୋଲିସ ପାଖରେ ଅଭିଯୋଗ ପହଞ୍ଚିଛି ଏବଂ କଲେଜ କର୍ତ୍ତୃପକ୍ଷ ମଧ୍ୟ ଏ ବିଷୟରେ ଅବଗତ ହେଇଛନ୍ତି ଯେ ରୁଦ୍ର ନାରାୟଣ ପାତ୍ର ନାମକ ଜଣେ ବାଣିଜ୍ୟର ଦ୍ୱିତୀୟ ବର୍ଷର ଛାତ୍ର ବିଶେଷ ଭାବରେ ସେ ରାଗିଙ୍ଗର ଶିକାର ହୋଇଛନ୍ତି ଏବଂ ସିଏ ଅଭିଯୋଗ କରୁଛନ୍ତି ଏହା ଯେ ତାଙ୍କ କଥା କେହି ଶୁଣୁନାହାନ୍ତି। ଅନ୍ୟପଟେ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦେବା ପାଇଁ ବର୍ତ୍ତମାନ ସୁଦ୍ଧା ଧାରଣା ଜାରି ରହିଛି। ପରିବାର ଲୋକଙ୍କ ସହିତ କିଛି ଛାତ୍ର ସଂଗଠନ, ସାମାଜିକ ସଂଗଠନ ବର୍ତ୍ତମାନ ସମୟ ଯୋଡ଼ି ହୋଇଛନ୍ତି। ଆଲୋଚନା ଆଗକୁ ବଢ଼ିବା ଯେ ଆପଣମାନେ ଏଠି ଅଛନ୍ତି, ଜଣେ ଛାତ୍ରୀ ଜଣେ ରାଗିଙ୍ଗ ପାଇଁ ମୃତ୍ୟୁବରଣ କରିଥିବା କଥା ସ୍ପଷ୍ଟ ନହଣୁ ଆଉ ଜଣେ ଛାତ୍ର ରାଗିଙ୍ଗର ଅଭିଯୋଗ ଦେଖନ୍ତୁ। ଆଜି ମୋ 5 ଦିନ ଉପବାସ ଅନଶନ ହୋଇଗଲା। 5 ଦିନ ଉପବାସ ଅନଶନ ହେଲା ପରେ ଏଠି କାଲି ଯେତେବେଳେ ମୁଁ ଏଠି ବସିଥିଲି ଆଉ ମୋତେ ଆସିକି ରୁଦ୍ର ତାଙ୍କୁ ଜଣେଇଲେ କି ଭାଇ ଦେଖ ଆପଣ ଏଠି ଅନଶନ ବସୁଛନ୍ତି, ଏପର୍ଯ୍ୟନ୍ତ ଏତେ ଦାଦାଗିରି ମୋ ସହ ରାଗିଙ୍ଗ କରିକି ତାକୁ ଆଜ୍ଞା କାଲି ଉଠବସ୍ କରୁଛନ୍ତି, ପୁଣି ଟିଚରଙ୍କ ସାମ୍ନାରେ ଉଠବସ୍ କରୁଛନ୍ତି। ସେ ଯାଇକି ଥାନାରେ ବି କମ୍ପ୍ଲେନ୍ କରିଛି କିନ୍ତୁ ଏପର୍ଯ୍ୟନ୍ତ ଯାଏଁ ସେ ପିଲା କିଛି ଗିରଫ ହୋଇନାହାନ୍ତି। କହି ଯେତେବେଳେ ଆସି ପହଞ୍ଚିଛି ଆମେ ନିବେଦନ କରୁଛୁ ଏତେ ଗୁଣ୍ଡାଗର୍ଦି ଏତେ ଆଉ ଯେଉଁ ଦେଖାଉଛନ୍ତି ନାଲିଆଖି ଏ ସରକାର ଆଉ ଗୁଣ୍ଡାଗର୍ଦି ଚଳିବ ନାହିଁ ଗାନ୍ଧୀ ଦେଶରେ। ଏଠି ଗୋଟେ ମା ଯେଉଁ ସରକାର କରୁଛନ୍ତି ମାଆକୁ ସୁରକ୍ଷା ମାଆକୁ ସମ୍ମାନ କଥା, ଆଜି ଏଠି ମା ଏଠି ବସୁଛନ୍ତି, ଆଜି ଉପାସନ ସମୟ 2 ଜଣ ବସୁଛନ୍ତି, 5 ଦିନ ହୋଇଗଲା ସରକାର ଆସି ଦେଖି ନବୀନ ପଟ୍ଟନାୟକ ଦେହ ଭରି ପଡ଼ୁନାହାନ୍ତି, ଯାଉଛନ୍ତି ବୃକ୍ଷରୋପଣ କରିବା ପାଇଁ। କାଲି ଏ ପିଲାକୁ ରାଗିଙ୍ଗ ହେଇଛି, ରାଗିଙ୍ଗ ହେଲା ପରେ ମଧ୍ୟ ଏଇଟା କିଛି ଆକ୍ସନ ନାହିଁ, ବାର ବାର ଫୋନ୍ କରୁଛନ୍ତି ବର୍ତ୍ତମାନ ଆସ କମ୍ପ୍ଲେନ୍ କରିବା, କମ୍ପ୍ଲେନ୍ ନୁହେଁ ଦେଖନ୍ତୁ ଏଥିରେ ସରକାର ସାଲିସ କରୁଛି। ଫେରିବି ଆପଣଙ୍କ ପାଖକୁ ଆପଣଙ୍କୁ ରାଗିଙ୍ଗ ହେଇଛି ବୋଲି ସିଧାସଳଖ ଆପଣ ଅଭିଯୋଗ ଆଣୁଛନ୍ତି, ଯେ ଏକଥା କେମିତି ଆପଣ ପ୍ରମାଣ କରିବେ ଯେ ରାଗିଙ୍ଗ ହେଇଛି? ଆଉ କିଏ କିଏ ଦେଖିଛନ୍ତି ଜାଣିଛନ୍ତି? ମୋ ସାଙ୍ଗମାନେ ଦେଖିଛନ୍ତି, ମୋ ଯେତିକି ସ୍କୁଲ ସାଙ୍ଗମାନେ ଯିଏ ଅଛନ୍ତି ସେମାନେ ସବୁ ଦେଖିଛନ୍ତି। ତାପରେ ସେମାନେ ଫାର୍ଷ୍ଟ ମୋତେ ଡାକିଲେ, କହିଲେ କି ଆରେ ତୁ ସେ ଯେଉଁ ଛୋଟ ଗାଡ଼ିଟା କାର, ମୁଁ କହିଲି ମୋର। ସେ ତାପରେ ଏଠୁ କହିଲେ ତୁ କ'ଣ ଏଠି ଗାଡ଼ି ଆଣି ସୋପ୍ କରୁଛୁ, ଦେଖାଉଛୁ ଗାଡ଼ି, ତୋର କ'ଣ ଏକା ଗାଡ଼ି ଅଛି, ଏମିତି କହିକି ବାଡ଼ାବୁଡ଼ି କଲେ। ତାପରେ ସିନିୟର ପିଲା ଡାକିଲେ ଏଠୁ ବାଡ଼ାବୁଡ଼ି କଲେ, ମୁଁ ସେଇଠୁ ତାଙ୍କ ହାତ ଧରିଦେବାରୁ ତାପରେ କହିଲେ ତୁ କ'ଣ ଆମେ ହାତ ଧରିଛୁ ତୁ କ'ଣ ମାନେ, ତାପରେ ଭାଷା ଲଗେଇକି ସୋଦିଲେ, ତାପରେ ସେଇଠୁ ମାନେ ବାଡ଼ାବୁଡ଼ି କରିକି ତାଙ୍କର ପଳେଇଗଲେ। କିଏ କିଏ ସେଠି ଥିଲେ? ଆମ ସେକେଣ୍ଡ ଇୟର ବ୍ୟାଚ୍ର ଥିଲେ ଚିନ୍ମୟ ବୋଲି ଗୋଟେ ପିଲା, ଆଉ ଶେଖର ବୋଲିକି ଆଉ ଗୋଟେ ଦର୍ଶନ, ଆଉ ମଧୁସୂଦନ। ସାଙ୍ଗମାନେ ମୁଁ ତାଙ୍କ ସହିତ ମିଶେନି କି ସେମାନେ ମିଶନ୍ତିନି, ସେମାନେ କ'ଣ ନା ହଷ୍ଟେଲ ଛୁଆଙ୍କ ସହିତ ବେଶୀ ମିଶନ୍ତି, ତ ଡାଇରେକ୍ଟ ହଷ୍ଟେଲ ଛୁଆ ମାନେ ସିନିୟର ମାନେ ତାଙ୍କୁ ରଖିଛନ୍ତି, ତ ସେମାନେ ତାଙ୍କୁ ପଠାଉଛନ୍ତି କି ଯା ତାକୁ ଆକୁ ବାଡ଼େଇବୁ ତାକୁ ବାଡ଼େଇବୁ। ରାଗିଙ୍ଗ ସାଧାରଣତଃ ଯେଉଁମାନେ ଉପର କ୍ଲାସ୍ରେ ପଢ଼ନ୍ତି ତୁମଠୁ ବଡ଼, ଯେଉଁମାନେ ହଷ୍ଟେଲରେ ପୁରା ଆଡ୍ଡା ଜମେଇକି ରଖିଥାନ୍ତି, ସେମାନଙ୍କର ସମର୍ଥକ ସାଥୀ ତିଆରି କରିଥାନ୍ତି, ସେଇମାନେ ରାଗିଙ୍ଗ କରନ୍ତି। କିନ୍ତୁ ତୁମ ସାଙ୍ଗମାନେ ତୁମକୁ ଡାକିଲେ ମନା କଲେ? ଆମେ ଆମେ କ'ଣ ନା, ଆମେ ତ ମିଶୁନା ହଷ୍ଟେଲ ଛୁଆଙ୍କ ସହିତ, କି ଆମେ ଚିହ୍ନିନୁ କି ସେ କିଏ,
ସେମାନେ ମିଶିମିଶି ଆସିଛନ୍ତି ତ ସେମାନେ କିଛି ବି ହେଲେ ଯଦି ସେମାନେ ରାଗିଂ କରୁଛନ୍ତି ଆମେ ଯଦି ତାଙ୍କୁ କହିବୁ ବି ରାଗିଂ ମାନେ ବାଡ଼ାବୁଡ଼ି ଆସି କରିବେ ଇଏ କରିବେ ଆମେ ଯଦି ତାଙ୍କୁ କହିବୁ ସେମାନେ ସିନିୟର ପିଲାଙ୍କୁ ଡାକି ଦେଉଛନ୍ତି ସେ ସିନିୟର ପିଲା କହୁଛନ୍ତି ସିଏ ତ କଲେ ତୁ କି ଏବେ ତାକୁ ବାଡ଼େଇବା ପାଇଁ ଇଏ କରିବା ପାଇଁ ତୁମର କହିବା କଥା ଯେ ତୁମ ପଛରେ ଯେଉଁମାନେ ତୁମକୁ ରାଗିଂ କଲେ ସେମାନେ ସିନିୟର ସାଙ୍ଗମାନଙ୍କ ସହିତ ମିଶୁଛନ୍ତି ଝଗଡ଼ା କଲେ ତାଙ୍କୁ ତାଙ୍କୁ ଡାକ ଆଜ୍ଞା ସେମାନଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିଲା ବୋଲି ତୁମେ ଏଫଆଇଆର୍ରେ ଲେଖିଛ ଆଜ୍ଞା ତାଙ୍କ ପୂର୍ବରୁ ବି ବହୁତ ସେମିତି ବାଡ଼ାବାଡ଼ି କରିଛନ୍ତି ଆସିକି ସିନିୟର ପିଲା ଆସିକି ପ୍ଲସ୍ ଥ୍ରୀ କ୍ୟାମ୍ପସ୍ରୁ ଆସିକି ପ୍ଲସ୍ ଟୁ କ୍ୟାମ୍ପସ୍ ଭିତରେ ପଶିକି ଆ ତା ମୁଣ୍ଡ ଫଟେଇଛନ୍ତି ବାଡ଼େଇଛନ୍ତି ଏମିତି ସବୁବେଳେ କରିଛନ୍ତି ଏବେ ରୁଚିକା ମହାନ୍ତିର ରାଗିଂ ଘଟଣା ଚାଲିଛି ଇଏ ସମୟରେ ଯେତେବେଳେ ତୁମେ ରାଗିଂ କଥା ଉଠାଉଛ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଏ କଥା ସତ ନା ମିଛ ଯଦି ରାଗିଂ ହେଇଛି ଏ କଥାକୁ କେମିତି ପ୍ରମାଣ ମୋର ସାଙ୍ଗମାନେ ଯେତିକି ଦେଖିଛନ୍ତି ସେଇଟା ମୁଁ ପ୍ରୁଫ୍ ଆପଣଙ୍କୁ ଦେଇପାରିବି ତାପରେ ସେମାନେ ବି ଏବେ କଲ୍ କରୁଛନ୍ତି ସେ ପିଲା ଗୁଡ଼ିକ ଆପଣ ଚାହିଁଲେ ମାନେ କଥା କରାଇ ଦେଇପାରିବି କଲେଜ ଅଧ୍ୟକ୍ଷଙ୍କ ସାମ୍ନାରେ ରାଗିଂ ହେଇଛି ବୋଲି କୁହାଯାଉଛି ଆଜ୍ଞା କେଉଁ ସାର୍ ଥିଲେ କେଉଁ ସାର୍ ତ ମୁଁ ଏତେ ଚିହ୍ନିନି ତାଙ୍କୁ କିନ୍ତୁ ସିଏ ଜଣେ ସାର୍ ଥିଲେ ତାପରେ ଆଉ ଜଣେ ୱାର୍ଡେନ୍ ଜଣେ ଥିଲେ କଲେଜରେ ଆଣ୍ଟି ରାଗିଂ ସେଲ୍ ଅଛି ଡିସିପ୍ଲିନ୍ କମିଟି ଅଛି ଇଏ ଦୁଇଟାକୁ ଡେଇଁକି ସିଧା ଥାନାକୁ ଚାଲିଗଲ ଯେ ଆପଣ କ'ଣ ଲାଗିଲା ତୁମକୁ କଲେଜରୁ କଲେଜରେ ସେ ସାର୍ଙ୍କୁ କହିଲି ସେ ସାର୍ ମୁହଁ ମୋଡ଼ିକି ପଳେଇଲେ ସେ ସାର୍ ମାନେ ଶୁଣିଲେନି ସେ ସାର୍ଙ୍କ ଆଗରେ ମାନେ ଯଦି ଆଣ୍ଟି ରାଗିଂ ସେଲ୍ ଅଛି ତାହେଲେ ସେ ସାର୍ ବି ତ ଜାଣିଥିବା ଦରକାର ସେ ସାର୍ କହିଥିବା ଦରକାର ସେ ସାର୍ କିଛି କହିଲେନି ମୁଁ ଏବେ ୱାର୍ଡେନ୍କୁ ପଚାରିଲି ସାର୍ ପ୍ରିନ୍ସିପାଲ୍ ଅଛନ୍ତି କି କ'ଣ ନା ପ୍ରିନ୍ସିପାଲ୍ ସାର୍ ବିଜି ଅଛନ୍ତି ତମେ ପଛରେ ଆସ ସେଠୁ ମୁଁ ଆସିଲି ଅଲି ଭାଇଙ୍କ ପାଖକୁ କି ଅଲି ଭାଇ ଏମିତି ଏମିତି କଥା ହେଇଛି ହଷ୍ଟେଲରେ ରହୁଛ ନା ନା ମୁଁ ଡେ ସ୍କୁଲ୍ରେ ପିଲା ରାଗିଂ କଲେ ସେ ହଷ୍ଟେଲରେ ଆଜ୍ଞା ହଷ୍ଟେଲରେ ରହୁଥିବା ପିଲା ବି ରାଗିଂ କରୁଛନ୍ତି ହଷ୍ଟେଲରେ ରହୁଥିବା ପିଲା ବି ତାଙ୍କ ସହିତ ଯିଏ ମିଶୁଛନ୍ତି ସେମାନେ ମିଶିକି ଚଲେଇଛନ୍ତି ତାପରେ ଯଦି ବି ମାନେ ଗ୍ରୁପ୍ ହେଇଯାଇଛନ୍ତି ତ ଯଦି ବି ଇଏ କିଛି କହିଲେ ତ ହଷ୍ଟେଲ ପିଲା ଡାକି ଦେଉଛନ୍ତି ହଷ୍ଟେଲ ପିଲା ଆସିକି ବାଡ଼ାବାଡ଼ି କରିକି ପଳାଇଯାଉଛନ୍ତି ବଡ଼ କଥା ହେଉଛି ପୋଲିସ ପାଖରେ ଯେତେବେଳେ ଅଭିଯୋଗ କଲ ଗତକାଲିଠୁ ଅଭିଯୋଗ ହେଲାଣି ପୋଲିସ କ'ଣ କହୁଛି ପୋଲିସ ସେ ସାର୍ଙ୍କୁ ଯେଉଁ ଏଫଆଇଆର୍ ଦେଲି ସେ ସାର୍ କହିଲେ ତୁମ କଲେଜ ଆଗେ ଗୋଟେ ଆଣ୍ଟି ରାଗିଂ ସ୍କ୍ୱାଡ଼୍ ଥିବ ସେଠି କଥା ହୁଅ ମୁଁ କହିଲି ସେଠି ଯାଇଥିଲି ମାନେ ସେମିତି କିଛି ନାହିଁ କହିବାକୁ ଗଲେ ତ ଯଦି ଥାଆନ୍ତା ମୋତେ ଜଣାଇଥାନ୍ତେ ସେମିତି କିଛି ନାହିଁ ତ ସେଠୁ କହିଲେ ତାହେଲେ ଯାଅ ପ୍ରିନ୍ସିପାଲ ସହିତ କଥା ହୁଅ ପ୍ରିନ୍ସିପାଲ ସାର୍ଙ୍କୁ ସେଇଦିନ କାଲିଠୁ କଲ୍ କଲେନି କିଛି ନାହିଁ ଆଜି କଲ୍ କରୁଛନ୍ତି ଆଜି ବାରମ୍ବାର କଲ୍ କରିକି ମାନେ କହୁଛନ୍ତି କମ୍ପ୍ରମାଇଜ୍ କର ପ୍ରିନ୍ସିପାଲ ଡାକୁଛନ୍ତି କମ୍ପ୍ରମାଇଜ୍ ଆଜ୍ଞା ଆଜ୍ଞା ଏବେ ଏବେ କଲ୍ ଆସୁଛି ମାନେ ବାରମ୍ବାର ଫୋନ୍ କରୁଛନ୍ତି ମାନେ ଡାକୁଛନ୍ତି କଲେଜକୁ ଆସ ଇଏ କର କାଲି ଯେତେବେଳେ ହେଲା ଶୁଣିଲେ କାଲି ଶୁଣିଲେନି ସିଧାସଳଖ ରୁଦ୍ରନାରାୟଣ ପାତ୍ର ଆମ ସହିତ ଯୋଡ଼ି ହେଇଥିଲେ ବିଜେପି କଲେଜର ବାଣିଜ୍ୟ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର ସିଏ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ରାଗିଂ କରାହେଇଛି କିନ୍ତୁ ବଡ଼ କଥା ହେଉଛି କଲେଜରେ ଆଣ୍ଟି ରାଗିଂ ସେଲ୍ ଅଛି ଡିସିପ୍ଲିନ୍ କମିଟି ଅଛି ଏ ଜାଗାରେ ସେ ଜଣାଇଛନ୍ତି ଏବଂ କଲେଜ କର୍ତ୍ତୃପକ୍ଷ ତାଙ୍କ କଥା ଶୁଣିନାହାନ୍ତି ବୋଲି ସେ ସିଧାସଳଖ ଏ ଅଭିଯୋଗରେ ମୋହର ମାରିଛନ୍ତି ତେବେ ଅନ୍ୟପଟେ ବରଗଡ଼ ଥାନାରେ ସେ ବର୍ତ୍ତମାନ ମଧ୍ୟ ଅଭିଯୋଗ କରିଛନ୍ତି ବରଗଡ଼ ଥାନା ପକ୍ଷରୁ ମଧ୍ୟ ତାଙ୍କ କଥା କିଛି ବୁଝାଯାଉନଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ତେବେ କଲେଜ କର୍ତ୍ତୃପକ୍ଷ ଉଭୟ ପୋଲିସ ଯେତେବେଳେ ରୁଚିକା ମହାନ୍ତିକୁ ନେଇକି ଏମାନେ କାଠଗଡ଼ରେ ଛିଡ଼ା ହୋଇଛନ୍ତି ରାଗିଂ ଘଟଣା ପାଇଁ ହିଁ ରୁଚିକାଙ୍କର ମୃତ୍ୟୁ ହୋଇଛି ଯେଉଁଠି ସୁଇସାଇଡ୍ ନୋଟ୍ ପ୍ରମାଣ କରୁଛି ତାପରେ ପରେ ରୁଦ୍ର ପାତ୍ରଙ୍କର ଏହି ଅଭିଯୋଗ କଲେଜ କର୍ତ୍ତୃପକ୍ଷଙ୍କର ଉତ୍ତର କ'ଣ ରହିବ ପୋଲିସର ଉତ୍ତର କ'ଣ ରହିବ ତାକୁ ହିଁ ଅପେକ୍ଷା